ପାଖାପାଖି 2 ବର୍ଷ ହେଲା କରୋନାରେ ଯୁଝି ହେଉଛି ସମଗ୍ର ବିଶ୍ୱ। ଜୀବନ ଯାଉଛି, ଜୀବିକା ଉଜୁଡ଼ି ଯାଉଛି। ତାରି ଭିତରେ ସବୁଠାରୁ ବଡ଼ ଆହ୍ୱାନ ହେଉଛି ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଖାଇବା ପାଇଁ ଲୋକେ ପାଇନାହାନ୍ତି। ଅନେକ ଲୋକ ଅଛନ୍ତି, ବିଭୁକ୍ଷୁ ଅଛନ୍ତି, ଭୋକିଲା ଅଛନ୍ତି, ଖାଦ୍ୟ ଯୋଗାଡ଼ କରିପାରୁନାହାନ୍ତି। ଖାଦ୍ୟ ଲୋକଙ୍କୁ ମିଳୁନି ଏକଥା ସତ୍ୟ। ତା ସହିତ ଅପପୁଷ୍ଟିର ଶିକାର ହେଉଛନ୍ତି ଅନେକ ଛୋଟ ପିଲା, ପର୍ଯ୍ୟାପ୍ତ ପରିମାଣର ପୁଷ୍ଟିକର ଖାଦ୍ୟ ପାଉନାହାନ୍ତି। ଜିନ୍ନ ସିନ୍ନ କଙ୍କାଳ ସାର ଅନେକ ଛୋଟ ପିଲା ବିଶ୍ୱର ବିଭିନ୍ନ ଅଞ୍ଚଳରେ ଆମେ ଦେଖିବାକୁ ପାଉଛେ। ଗରିବ ଦେଶଗୁଡ଼ିକ ଆପଣ ସୁଦାନଠାରୁ ଆରମ୍ଭ କରି ଆଫ୍ରିକା ଦେଶ ପର୍ଯ୍ୟନ୍ତ ଯଦି ନଜର ପକାଇବେ ତାହେଲେ କଙ୍କାଳ ସାର ଛୋଟ ଛୋଟ ପିଲାଙ୍କୁ ଦେଖିବା ପାଇଁ ପାଇବେ। ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ମିଳୁନି। ସର୍ଭେ ଏକଥା ମଧ୍ୟ କହୁଛି, କେବଳ କରୋନା ନୁହେଁ, ସାମଗ୍ରିକ ଭାବରେ ଯଦି ଆପଣ ବିଚାର କରିବେ ତାହେଲେ ଏମିତି 81 କୋଟି ଲୋକ ଅଛନ୍ତି, ସେମାନେ ଥରେ କିଛି ଖାଦ୍ୟ ପାଇବା ପରେ ଦ୍ୱିତୀୟ ଥର ପାଇଁ ସେମାନେ କେଉଁଠୁ ଖାଦ୍ୟ ପାଇବେ, କେମିତି ଖାଇବେ ତା ପାଇଁ ସନ୍ଧିହାନ ଥାନ୍ତି, ଆଉ ଖାଦ୍ୟ ମଧ୍ୟ ମିଳେନି। ଅର୍ଥାତ୍ ସମଗ୍ର ବିଶ୍ୱରେ 81 କୋଟି ଲୋକ ଦୁଇ ଓଳା ଦୁଇ ମୁଠା ଖାଇବା ପାଇଁ ପାଆନ୍ତିନି। ଆଉ ସେ ସମୟରେ ଏମିତି ଏକ ଖବର ଆସୁଛି ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ତାଜୁବ କରିବ। ଗୋଟିଏ ପଟେ କୋଟି କୋଟି ଲୋକ ଖାଦ୍ୟ ପାଉନାହାନ୍ତି, ଆଉ ଗୋଟିଏ ପଟେ ଶହ ଶହ ଟନ୍ର ଖାଦ୍ୟ ନଷ୍ଟ ହେଉଛି, ଫୋପଡ଼ା ହେଉଛି। ସର୍ଭେ କହୁଛି, ବିଶେଷ କରି ଏ ସର୍ଭେ 54ଟି ଦେଶକୁ ନେଇ କରାଯାଇଛି, ଯେଉଁଥିରେ ଧନୀ ରାଷ୍ଟ୍ର ଅଛନ୍ତି ବା ବିକଶିତ ରାଷ୍ଟ୍ର, ବିକାଶଶୀଳ ରାଷ୍ଟ୍ର, ତା ସହିତ ଅବିକଶିତ ରାଷ୍ଟ୍ର, ଏମିତି 54ଟି ଦେଶକୁ ନେଇ ଗୋଟିଏ ସର୍ଭେ କରାଯାଇଛି। ଏ ସର୍ଭେ କହୁଛି ଯେ ହଜାର ହଜାର ମେଟ୍ରିକ୍ ଟନ୍ ଖାଦ୍ୟ କେମିତି ପ୍ରତିବର୍ଷ ନଷ୍ଟ ହେଉଛି। ଅର୍ଥାତ୍ ତାକୁ ଯଦି ଆପଣ ଭଲ ଭାବରେ ହିସାବ କରିବେ ବା ସଂସ୍ଥା ଯେଉଁ ତଥ୍ୟ ଦେଉଛି, 100 କୋଟି ଟନ୍ ଯଦି ଆପଣ ତାକୁ କ୍ୱିଣ୍ଟାଲରେ କନଭର୍ଟ କରିବେ ତାହେଲେ 1000 କୋଟି କ୍ୱିଣ୍ଟାଲ, ଆମେ ଯେଉଁ ଲେଖିଛୁ ଆପଣଙ୍କୁ ଯେ 1000 କୋଟି କ୍ୱିଣ୍ଟାଲ ଖାଦ୍ୟ ପ୍ରତିବର୍ଷ ସମଗ୍ର ବିଶ୍ୱରେ ନଷ୍ଟ ହେଉଛି। ଆଉ ଏଥିରୁ ସିଂହଭାଗ ହେଉଛି ଘରେ ବା ରୋଷେଇ ଘରେ। 61% ଖାଦ୍ୟ ରୋଷେଇ ଘରେ ସବୁବେଳେ ନଷ୍ଟ ହେଉଛି। ଅର୍ଥାତ୍ ଅଧିକ ରୋଷେଇ କରାଯାଏ, ଖାଇବା ପାଇଁ ଲୋକେ ନଥାନ୍ତି ସେତିକି ପରିମାଣର ବା ସେତିକି ଖାଦ୍ୟ ଖାଆନ୍ତି ନାହିଁ। କିଛି ଲୋକ ଫ୍ରିଜ୍ରେ ରଖନ୍ତି, ବଳକା ଖାଦ୍ୟ ଖାଇବା ପାଇଁ ତା ପରଦିନ ଚେଷ୍ଟା କରନ୍ତି, କିନ୍ତୁ ଗୋଟିଏ ଖାଦ୍ୟ କେତେଥର ଖାଇବା ବୋଲି କହି ତାକୁ ଫିଙ୍ଗାଯାଏ। ହୁଏତ କିଛି ଜୀବଜନ୍ତୁ, ଗାଈ କୁକୁର ଏମାନଙ୍କ ମୁହଁକୁ ଯାଏ, କିନ୍ତୁ ଆହୁରି ଅନେକ ଖାଦ୍ୟ ନଷ୍ଟ ହୁଏ। 61% ଖାଦ୍ୟ ଆମର ଘରେ ରୋଷେଇ ଘରୁ ସମଗ୍ର ବିଶ୍ୱରେ ନଷ୍ଟ ହୁଏ। ଆଉ 23% ଖାଦ୍ୟ ନଷ୍ଟ ହୁଏ ବିଭିନ୍ନ ରେଷ୍ଟୁରାଣ୍ଟରୁ, ଖାଦ୍ୟ ଯୋଗାଣ କରୁଥିବା ସଂସ୍ଥାରୁ ବା ହୋଟେଲରୁ। ଆପଣ ଜାଣିଥିବେ ଯେ ହୋଟେଲରେ ଗୋଟିଏ ଆଇଟମ୍ କରାଗଲା ପରେ ତାକୁ ଯଦି ସର୍ଭ କରାନଯାଉଛି ଠିକ୍ ପରିମାଣରେ ତାହେଲେ ଯଦି ବଳିଗଲା ତାକୁ ପରବର୍ତ୍ତୀ ସମୟରେ ପରବର୍ତ୍ତୀ କଷ୍ଟମରକୁ ଦିଆଯାଏ ନାହିଁ। ବଡ଼ ବଡ଼ ହୋଟେଲ ଗୁଡ଼ିକରେ ସେଗୁଡ଼ିକୁ ନଷ୍ଟ କରାଯାଏ, ପୁଣି ଫ୍ରେଶ୍ ଅର୍ଡ଼ର ରଖି ଖାଦ୍ୟ ପ୍ରସ୍ତୁତ କରାଯାଏ। ତ ଏମିତି 23% ଖାଦ୍ୟ ନଷ୍ଟ ହୁଏ ଖାଦ୍ୟ ଯୋଗାଣ କରୁଥିବା ସଂସ୍ଥା ବା ରେଷ୍ଟୁରାଣ୍ଟ ଆଉ ହୋଟେଲରୁ। ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଏ ଯେଉଁ ନଷ୍ଟ ହେଉଥିବା ଖାଦ୍ୟଗୁଡ଼ିକ ଯେଉଁ ଅଙ୍ଗାରକାମ୍ଳ ତିଆରି କରୁଛନ୍ତି, 330 କୋଟି ଅଙ୍ଗାରକାମ୍ଳ ପ୍ରତି ବର୍ଷ ବାୟୁରେ ମିଶୁଛି ଏ ନଷ୍ଟ ଖାଦ୍ୟରୁ, କେତେ ବଡ଼ ପରିବେଶ ସମସ୍ୟା ସୃଷ୍ଟି କରୁଛି ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ। ତେଣୁ ଗୋଟିଏ ଆହ୍ୱାନ ଦିଆଯାଉଛି ବିଭିନ୍ନ ସମୟରେ ଯେଉଁ ଭୋଜିଭାତ କରାଯାଏ, ଖାଦ୍ୟ ନଷ୍ଟ ହୋଇଯାଏ, ଯେ ଅନ୍ତତଃ ଖାଦ୍ୟକୁ ନଷ୍ଟ ନ କରି ଯେଉଁମାନେ ବିଭୁକ୍ଷୁ ଅଛନ୍ତି, ବସ୍ତି ଅଞ୍ଚଳରେ ଅଛନ୍ତି, ଗରିବ ଭିକାରୀ ଅଛନ୍ତି, ସେମାନଙ୍କୁ ବାଣ୍ଟି ଦିଅ ଖାଦ୍ୟ। ଏଥିପାଇଁ କିଛି ସ୍ୱେଚ୍ଛାସେବୀ ସଂଗଠନ ଆଗକୁ ଆସୁଛନ୍ତି, ଖାଦ୍ୟ ବାଣ୍ଟିବା ପାଇଁ ସେମାନେ ଆହ୍ୱାନ ଦେଉଛନ୍ତି, କିନ୍ତୁ ନିଚ୍ଛକ ବାସ୍ତବିକତା ଆଉ ସତ କଥା ହେଉଛି ଯେ ଏତେ ପରିମାଣର ଖାଦ୍ୟ ନଷ୍ଟ ହେଉଛି। ଏବଂ ଏକଥା ଏ ସର୍ଭେରୁ କୁହାଯାଇଛି, ଯେତିକି ଖାଦ୍ୟ ନଷ୍ଟ ହେଉଛି ଯଦି ଏତିକି ଖାଦ୍ୟ ଦିଆଯାଆନ୍ତା ଖାଇବା ପାଇଁ ତାହେଲେ 200 କୋଟି ଲୋକ ସେମାନଙ୍କର ଖାଦ୍ୟ ପାଆନ୍ତେ, ଉପାସରେ 200 କୋଟି ଲୋକ ଶୁଅନ୍ତେ ନାହିଁ। ଗୋଟିଏ ପଟେ ଧନିକ ଅଧିକ ଧନୀ ହେଉଛି, ଗରିବ ଅଧିକ ଗରିବ ହେଉଛି, କିଏ ପଞ୍ଚତାରକା ହୋଟେଲରେ ବସି ଖାଉଛି, କିଏ ରାସ୍ତା କଡ଼ରେ ଭୋକିଲା ପେଟରେ ରୁଟି ଖଣ୍ଡେ ନ ପାଇ ଶୋଉଛି। ଇଏ ହେଉଛି ଜୀବନର 2ଟି ଭିନ୍ନ ଭିନ୍ନ ଅଂଶ ବୋଲି କୁହାଯାଇପାରେ, କିନ୍ତୁ ତାରି ଭିତରେ କିଏ ଭୋକିଲା ରହୁଛି, କାହାକୁ ପୁଷ୍ଟିସାର ଖାଦ୍ୟ ମିଳୁନି, ଆଉ କେଉଁଠି ଟନ୍ ଟନ୍ ଖାଦ୍ୟଶସ୍ୟ ନଷ୍ଟ ହେଉଛି। ଏବଂ ପନିପରିବା ଚାଷ କ୍ଷେତ୍ରରେ ଯାହା ନଷ୍ଟ ହେଉଛି ତାକୁ ହିସାବକୁ ନିଆଯାଇନି, କେବଳ ରନ୍ଧା ଖାଦ୍ୟ ନଷ୍ଟ କଥା କୁହାଯାଉଛି। ଯଦି ପନିପରିବା ନଷ୍ଟ କଥା ଦେଖିବେ, ଏ ସଂଖ୍ୟା ବା ଏ ପରିମାଣ ଆହୁରି ଅଧିକ ହୋଇଯିବ, ଆହୁରି ଅନେକ ହୋଇଯିବ। ତେଣୁ ଗୋଟିଏ ଆହ୍ୱାନ ଦିଆଯାଇପାରେ ଯେ ଖାଦ୍ୟଶସ୍ୟ ଯେତିକି ପରିମାଣର ଆମେ ଖାଇପାରିବା ସେତିକି ପରିମାଣର ବନେଇବା ବା ତିଆରି କରିବାର ଆବଶ୍ୟକତା ରହିଛି। ଅଧିକ ତିଆରି କରିବା, ତାକୁ ଫୋପାଡ଼ିବା, କିମ୍ବା ହୋଟେଲଗୁଡ଼ିକରେ ଭୋଜି ଭାତରେ ଅଧିକ ଅର୍ଡ଼ର ଦେଇ ତାକୁ ଫୋପାଡ଼ିବା, ଅନ୍ତତଃ ଏ କାମ କରିବାନି। ତ ନଷ୍ଟ ନ ହେଉ ଖାଦ୍ୟ, କେଉଁଠି ନା କେଉଁଠି ଗୋଟେ ଭୋକିଲା ପେଟକୁ ଆହାର ଯାଉ, ଏହି ଆହ୍ୱାନ ଦେବାର ସମୟ ବର୍ତ୍ତମାନ ସମୟରେ ଆସୁଛି।